ଧାନରେ ସୁନ୍ଦର କଳାକୃତି, ଖାଦ୍ୟ ଶସ୍ୟକୁ ଦିଆଯାଇଛି ଭିନ୍ନ ରୂପ। ଆଦିବାସୀ ମେଳାରେ ମିଳିଛି ଧାନରେ ତିଆରି ସାମଗ୍ରୀର ପସରା, ମୂର୍ତ୍ତି, ହାତୀ, କଳସ, କାନଫୁଲ ଆଦି ନାନା ରକମର ସାମଗ୍ରୀରେ ଚାହିଦା ରହିଛି ମେଳାରେ। ସେଥିପାଇଁ ଷ୍ଟଲ ନମ୍ବର 99 ଆଗରେ ଜମୁଛି ଗ୍ରାହକଙ୍କ ଭିଡ଼। ନବରଙ୍ଗପୁରରୁ ଆସିଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ କାମ ଲୋକଙ୍କ ମନ ଜିଣୁଛି। ଧାନ, ପତଳା ବାଉଁଶ, ସୂତା ଓ ଅଠାକୁ ବ୍ୟବହାର କରି ଗଣେଶ, ସରସ୍ୱତୀ, କୁମ୍ଭ, ଘଡ଼ି, ଲକ୍ଷ୍ମୀ, ମୟୂର ଭଳି ସାମଗ୍ରୀ ତିଆରି କରିଛନ୍ତି, ଯାହାକୁ ବେଶ ପସନ୍ଦ କରୁଛନ୍ତି ରାଜଧାନୀବାସୀ। ସୁନ୍ଦରତା ଲାଗୁଛି, କ୍ରାଫ୍ଟ ଜିନିଷ ଗୁଡ଼ା ସୁନ୍ଦର ଲାଗୁଛି। ବହୁତ କଷ୍ଟରେ କରିଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ ବି ପାଇବା ଉଚିତ। ଏଇଟା ଘରର ଘର ପାଇଁ ବି ଭଲ ଡେକୋରେଟିଭ ଜିନିଷ। ସବୁ ଜିନିଷ ମିଳିବନି, ଏକକାଳୀନ ଆପଣ କେଉଁଠୁ ପାଇପାରିବେନି। ଆମେ ଏଇଠି କହୁଛୁ ବର୍ଷର ଥରେ ସମସ୍ତେ ଚାହିଁକି ବସିଥିବେ ନା, ଏଇ ଜିନିଷକୁ ଯେତେ ଯାହା ହଉ ଏଇ ଜିନିଷକୁ ଚାହିଁକି ବସିଥିବେ ନା। ମେଳାରେ ଲୋକମାନେ ଏହି ପ୍ୟାଡି କ୍ରାଫ୍ଟକୁ ବେଶ ପସନ୍ଦ କରୁଥିବା ବେଳେ ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର କରିଥିବା କହିଛନ୍ତି ବ୍ୟବସାୟୀ। ଏହା ସହ ଏହି ସବୁ ସାମଗ୍ରୀର ଦାମ 100 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ସରକାରଙ୍କ ପକ୍ଷରୁ ଏସବୁ ପ୍ରତି ପ୍ରୋତ୍ସାହନ ମିଳନ୍ତା ତେବେ ଏହା ସବୁଠି ପହଞ୍ଚି ପାରନ୍ତା। ଯେତେ ଆମେ ତିଆରି କରିଲେ ଆମେ ମେଳା ମେଳା ବୁଲିଲେ ଆମଟା ସବୁ ସରିଯାଉଛି। ଲୋକ ବହୁତ ପସନ୍ଦ କରୁଛନ୍ତି ଯେ ଆମେ କେବଳ କେତେ ତିଆରି କରିବୁ, ହାତ ତିଆରି ଜିନିଷ ତ ବେଶୀ ତିଆରି କରି ହେଉନି। କେବଳ ଆମେ ଲୋକ ସଂଖ୍ୟା ବେଶୀ ଧରିକରି, ଆମେ 100 ସଂଖ୍ୟା ଲୋକ ଧରିକରି ଆମେ ଏ ଜିନିଷଟା ତିଆରି କରୁଛି। ଏଇଟା 100ଠୁ ଧରିକରି 500 ପର୍ଯ୍ୟନ୍ତ ଅଛି। ଲୋକ ବେଶୀ ପସନ୍ଦ କରୁଛନ୍ତି। ଧାନ ଜିନିଷ ମିଳିବ ନାହିଁ ନା, ଧାନ କଳାଟା ଦେଖ ଯାହାକୁ ଭଗବାନ ଟିକେ ଦେଇଛି ବୋଲିକିରି ଏଇ କଳାଟା ଆମେ ଟିକେ କରୁଛୁ। ସରକାରଠୁ ପସନ୍ଦ ଦେଲେ ଟିକେ ଆମକୁ ବେଶୀ ଟିକେ ହେଇଯାଇଥାନ୍ତା। ଗତ 26 ତାରିଖରୁ ରାଜଧାନୀରେ ଆରମ୍ଭ ହୋଇଥିବା ଆଦିବାସୀ ମେଳାର ଆଜି ଶେଷ ଦିନ। ଏଥିପାଇଁ ବିଭିନ୍ନ ଘରକରଣା ହେଉ କି ଧାନରେ ତିଆରି ସାମଗ୍ରୀ କିଣିବାକୁ ଲୋକଙ୍କର ବେଶ ଭିଡ଼ ଜମୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।